ଅଫ୍ଲାଇନ୍ରେ ଆରମ୍ଭ ହେଲା ମଦ ବିକ୍ରି। ଏଥିପାଇଁ ରାଜଧାନୀ ସମେତ ରାଜ୍ୟର ସମସ୍ତ ମଦ ଦୋକାନ ଖୋଲିଛି। ଭିଡ଼ ନିୟନ୍ତ୍ରଣ ପାଇଁ ଦୋକାନଗୁଡ଼ିକ ବାହାରେ ବ୍ୟାରିକେଡ୍ ଲଗାଯିବା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ସମସ୍ତ ଦୋକାନ କର୍ମଚାରୀ ଓ ଗ୍ରାହକମାନଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରିଛନ୍ତି। ପ୍ରଥମ ଦିନରୁ କିଛି ଦୋକାନରେ ଲୋକେ ନିୟମ ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ସାମାଜିକ ଦୂରତ୍ୱ ଭୁଲି ଗ୍ରାହକଙ୍କ ଗହଳି ଚହଳି ଲାଗି ରହିଥିଲା। ତେବେ ମଦ ଦୋକାନଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ। ଏଥିପାଇଁ ଦୁଇଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଆମ ଟିମ୍ ଯାଇଛନ୍ତି, ଏବେ ବୁଲୁଛନ୍ତି, ଯଦି କେଉଁଠି ଅଛି ସେ ସବୁ ବନ୍ଦ କରାଯିବ। ସେମାନଙ୍କୁ ଆମର ଦୁଇଟା ସ୍କ୍ୱାଡ୍ ବୁଲୁଛନ୍ତି ଭୁବନେଶ୍ୱରରେ। ଯଦି କୌଣସି ଦୋକାନ ସମସ୍ତଙ୍କୁ କୁହାହେଇଛି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ଯଦି ଯେଉଁଠି କିଛି ଅସୁବିଧା ହେଇଛି ସେମାନଙ୍କୁ ତାଗିଦ କରାଯିବ କରିବା ପାଇଁ। ଦେଖନ୍ତୁ, ଅଫ୍ଲାଇନ୍ରେ ବିଜନେସ୍ କଲେ ଆଉ 20-30% ବେପାର ଅଧିକା ହେବ, କିନ୍ତୁ ଯେହେତୁ କୋଭିଡ଼ ଟ୍ୟାକ୍ସଟି ଇନକ୍ଲୁଡ଼ିଂ ହେଇକରି ପ୍ରତ୍ୟେକ ବ୍ରାଣ୍ଡର ପ୍ରାଇସ୍ ହାଇ ଅଛି, ସେଥିପାଇଁ କିଛି କଷ୍ଟମର ଆଫୋର୍ଡ କରିପାରୁନାହାନ୍ତି। ସେପଟେ ବଜାରରେ ନୂଆ MRP ସହ ମଦ ଉପଲବ୍ଧ ହେଉଛି। ମଦ ଉପରେ ନିଆଯାଉଥିବା 50% କୋଭିଡ୍ ଟିକସ ପୁରୁଣା MRPରେ ମିଶିଯାଇଛି। ଅଧିକ ଦାମ ଯୋଗୁଁ ମଦ ବ୍ୟବସାୟ ମାନ୍ଦା ଚାଲିଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସେହିପରି ଅଫ୍ଲାଇନ୍ ବ୍ୟବସାୟ ପାଇଁ ଅନୁମତି ପରେ କୋଭିଡ୍ ନିୟମକୁ ଗୁରୁତ୍ୱ ଦିଆଯାଉଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ ନିଜେ କିଛି କର୍ମଚାରୀ ନିୟୋଜିତ କରିଛନ୍ତି। କୋଭିଡ୍ ଟ୍ୟାକ୍ସ ସରକାର ଯେଉଁ ଲଗେଇଛନ୍ତି, ଯେଉଁ ପ୍ରକାର ରେଟ୍ ଏବେ ମଦର ହେଇଛି ମୂଲ୍ୟ, ଲୋକ ଅବିକା ପିଇବା କଣ୍ଡିସନରେ ନାହାନ୍ତି, କାହିଁକିନା ଲୋକଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଛି କୋଭିଡ୍ ଇଏରେ। ତେଣୁ କେତେ ଦୂର ସେଇଟା ହେବ, ସେଇଟା ଗୋଟେ ସପ୍ତାହ ମିନିମମ୍ 8-10 ଦିନ ଗଲା ପରେ ଆମେ ଜାଣିବୁ ଯେ ଆମ ବିଜନେସ୍ ବଢ଼ିଲା କି ନ ବଢ଼ିଲା, ସେଇଟା ଆମେ ଏବେ ତ ଆଜି ପ୍ରଥମ ଦିନରୁ କହିପାରିବୁନି। ଯଦି ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବୁ, ସେଇଟା ଅବକାରୀ ବିଭାଗ ଆମ ଦୋକାନକୁ ବନ୍ଦ କରିଦେଇପାରିବେ ବୋଲି ସେଇଟା ଗୋଟେ ଅର୍ଡ଼ର ହେଇଛି। ଆମେମାନେ ସେ ଯୋଗୁଁ କିଛି ଲୋକଙ୍କୁ ରଖିଛୁ ବାହାରେ, ଯେଉଁମାନେ କି ସେ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ। କେବଳ ଅନ୍ଲାଇନ୍ରେ ମଦ ବିକ୍ରିକୁ ଅନୁମତି ମିଳିବା ପରେ ମଦ ବ୍ୟବସାୟୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଏବେ କାଉଣ୍ଟରରେ ମଦ ବିକ୍ରି ଯୋଗୁଁ ବ୍ୟବସାୟ ବଢ଼ିବା ନେଇ ଦୋକାନୀ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଦର୍ଗଷ୍ଟ୍ରଟିନ୍।